ଲାଗୁଥିଲା ମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ତ ବହୁତ ବଢ଼ିଆ ସେ ଅଛି। ତ ଆଜି ବି ସେଇ ସନ୍ଡେ, ତ ମୁଁ ତ କହିଥିଲି ଆପଣମାନଙ୍କୁ ସନ୍ଡେ ସନ୍ଡେରେ ମୁଁ ବ୍ଲଗ୍ ଅପଲୋଡ଼ କରିବି ଯାହା ବି ହେଇଯାଉ, କାରଣ ସବୁବେଳେ ତ ମୁଁ କରିପାରିବିନି। ତ ଆଜି ଆକ୍ଚୁଆଲି ଥିଲା, ମୁଁ ଆକ୍ଚୁଆଲି ଯାଉଛି ଆଜି କଟକ, କାରଣ ଜଣଙ୍କ ମୋର ଜଣେ ଦିଦିଙ୍କର ମ୍ୟାରେଜ୍ ଅଛି। ତ ସେଇ ମାନେ ସେଇଥିପାଇଁ ଯାଉଛନ୍ତି ଆମ ଫ୍ୟାମିଲି। ତ ଯାଉଛି, ଏବେ ଡେରି ହେଇଗଲାଣି, ଯାଉଛି ଶୀଘ୍ର ଗାଧୋଇ ପଡ଼ିବି ଆଣ୍ଡ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ପୁରା ରେଡ଼ି, ତ ଏବେ ମୁଁ ଯାଉଛି ଗାଡ଼ିରେ ବସିକି ଆପଣମାନଙ୍କୁ ଏକାବେଳେ ଗାଡ଼ିରେ ହିଁ ଦେଖା କରିବି ସମସ୍ତଙ୍କୁ। ତ ସୁବୁ ବାବା ବି ଆମର ରେଡ଼ି। ସୁବୁ ବାବା ହାଏ କର। ତ ମୁଁ ଏକାବେଳେ ଆପଣମାନଙ୍କ ସହିତ ଗାଡ଼ିରେ ଦେଖା କରୁଛି ସମସ୍ତଙ୍କୁ। ଦି ଜଣ ବି ରେଡ଼ି। ହିରୋ କ'ଣ ଖାଉଛ? ବନ୍ ବନ୍ ହାଏ କର ଟିକେ। ଇଏ ହେଉଛି ସାନ ହିରୋ, ଇଏ ହେଉଛି ବଡ ହିରୋ। ଫ୍ରେଣ୍ଡ ମୁଁ ଏବେ ଖାଇଦେଲି, ମାନେ ଖାଇବା ତ ବହୁତ ଟେଷ୍ଟ ହେଇଥିଲା। ଏବେ ଟିକେ ବୁଲିଂ ଥିଲା, ଏଇଠି ଟିକେ ବସିବୁ ସମସ୍ତଙ୍କୁ ଦେଖିସାର। ଦେଖେଇଦେଲି କେମିତି କ'ଣ ସଜା ହେଇଛି। ମୋତେ ତ ଏଇ ହଳଦୀ ଯେଉଁ ଏଇଠି ହେଇଥିଲା ହଳଦୀଟା, ମୋତେ ତ ଏଇଟା ବଢ଼ିଆ ଲାଗୁଛି। ଆଣ୍ଡ ଉପରେ ବୋଧେ ମୁଁ ବସିଛି, ଏତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି, ମାନେ ବଢ଼ିଆ ପବନ ବି ବାଡ଼ଉଛି। ତ ଏବେ ବସିଛୁ, ତାପରେ ଯିବୁ, ବସିଛୁ ଟିକେ, ଆମେ ଯିବୁ ଗୀତା ବାହାରକୁ, ତାପରେ ରାତି ଡାଲୁ। ସୋ ଫ୍ରେଣ୍ଡ, ମୁଁ ଏବେ ବାହାଘର ପାଇଁ ରେଡ଼ି ହେଇଯାଇଛି, ଯାଉଛି ଏବେ ମଣ୍ଡପକୁ। ତ ମଣ୍ଡପରେ ଯାଇକି ଆପଣମାନଙ୍କୁ
तो बहुत आइटम होता मानते कौन कह मिनिमम शहे कि शहे पखापाखि शहे हजार पखापाखि आइटम होता बापड़े मुझ तो भिड बाहन प्राय किसी खाई भी पारे देखिले कि आपण मैंने कि देखिले कि मुझे स्टेज जाए फोटो भी उठे पारे कहीं भी फोटो आम उठे पारूनि ये गहली होता तो मुझे चेष्टा कर सबकि मानते शो कर सबकि देखी जमी जहाँ भी मन सब देखी बट मुझीटा बोधे भल भाव देखी तो ओके मुटा तो मोर बहुत जोर से मिलला बहुत थक कर समस्ते एवं मुझे शोवाक मैं टायर लगे तो ओके फ्रेंड्स आपण मानक भिडटी केमती लगी एंड बाहर टी म्यारेज टी केमी है मत कमेंट निणे प्लीज मो चैनल को लाइक करेंगे शेयर करेंगे सब्सक्राइब करने को जमा भी भूल ओके फ्रेंड्स बाय बाय।